ହ୍ୟାଲୋ, ହାଇ, ନମସ୍ତେ। କେମିତି ଅଛ ସମସ୍ତେ? ତ ଆଜି ଆମେ ସକାଳୁ ସକାଳୁ ଉଠିକି ବହୁତ ଫ୍ରେଶ୍ ହେଇକି, ଆଜି ମୋର ବହୁତ ଦିନ ଡ୍ରିମ୍ ପୂରଣ ହେବାକୁ ଯାଉଛି। ତ ମୁଁ ମୋ ସାଙ୍ଗ ହେଇକି, ମୋ ମା ହେଇକି ବାହାରି ପଡ଼ିଲୁ ଗୋଟେ ଜାଗାକୁ। ତ ଭିଡ଼ିଓରେ ଥାନ୍ତୁ, ଆପଣମାନେ ଜାଣିବେ ଆମେ କୁଆଡ଼େ ଯାଉଛୁ। ବାଟରେ ଗଲାବେଳେ ମୋ ସାଙ୍ଗ ଖାଲି ତା ମାଣ୍ଡୁ ସହିତ ଖାଲି ଚାଟିଂରେ କୁରି ହେବାର ଲାଗି ପଡ଼ିଥିଲା। ତାପରେ ଆମେ ବାଟରେ ଗୋଟେ ହାଟରେ ଓହ୍ଲିଲୁ। ବହୁତ ବଡ଼ ହାଟ ବି ଥିଲା ସେଇଟା। ସେଇଟା ପରିବା ଯାକ ବହୁତ ଶସ୍ତା ରେଟ୍ରେ ମିଳୁଥିଲା। ଆପଣମାନେ ଆସନ୍ତୁ, ପରିବା ନିଅନ୍ତୁ। ତାପରେ ଆମ ମା ଗୋଟେ ଚଟପଟା ମଟର ଚଣା ଭାଇଙ୍କ ପାଖରେ ଥିଲା, ସେଇଠି ମଟର ଚଣା ଖାଆନ୍ତୁ, ବହୁତ ବଢ଼ିଆ ଥିଲା। ତାପରେ ସେଇଠି ପରିବା ଯାକ ବହୁତ ବିକା ହେଉଥିଲା, ବାଇଗଣ, ଟମାଟୋ, ଲେମ୍ବୁ ଏମିତି ବିକା ହେଉଥିଲା। ତାପରେ ଆମେ ଗୋଟେ ଠାରେ ଗଲୁ, ସେଇଠି ଖାଲି ମିକ୍ସଚର ଯାକ, ଭେରାଇଟି ପ୍ରକାର ମିକ୍ସଚର ବିକା ହେଉଥିଲା। ତାପରେ ଗୋଟେ ଜାଗାରେ ଆଳୁ 10 ଟଙ୍କାରେ ବିକା ହେଉଥିଲା, ତ ଆମେ ସେ ଭାଇ ଠାରୁ ମିକ୍ସଚର ପ୍ୟାକିଂ କରିକି ନେଇଗଲୁ। ତାପରେ ଗୋଟେ ନଦୀରେ ଆମେ ଓହ୍ଲିଲୁ, ସେ ନଦୀରେ ଆମେ ଗାଧୋଇବାକୁ ଗଲୁ। ତ ସେ ନଦୀର ବ୍ରିଜ୍ ତଳେ କି ପକ୍ଷୀ ଯାକ ଥିଲେ, ଆପଣମାନେ କମେଣ୍ଟରେ କହିବେ। ଆଉ ସେ ନଦୀର ପାଣି ବହୁତ ସଫା ଥିଲା। ତାପରେ ଆମେ ମହାନଦୀ ବୁଲି ଆସିଲୁ। ମହାନଦୀର ଭ୍ୟୁ ବି ବହୁତ ଭଲ ଥିଲା। ତାପରେ ଆମେ ସୋରୁମକୁ ଆସିଲୁ। ସୋରୁମରେ ଗୋଟାଏ ଗାଡ଼ି, ବାଇକ୍ ଠିଆ ହେଇଥିଲା, ତ ଆମ ଗାଡ଼ି ଆସିନଥିଲା, ତ ଆମେ ୱେଟ୍ କରିଥିଲୁ। ତ ଆମେ ଖାଇବା ପାଇଁ ଗୋଟେ ହୋଟେଲକୁ ପଳେଇଲୁ, ଯେଉଁର ନାମ ଥିଲା ମୁନ୍ ହୋଟେଲ। ସୋନପୁରକୁ ଆସିଲେ ଆପଣ ଥରେ ଏ ହୋଟେଲରେ ଖାଇ ଦେଖନ୍ତୁ। ଏଠିର ଷ୍ଟାଫ୍ ମାନଙ୍କ ବ୍ୟବହାର ବହୁତ ଭଲ ଥିଲା ଆଉ ଖାଇବା ସେଫ୍ ବାଢ଼ିକି ଦେଉଥିଲେ, ତ ସେଇଟା ଆହୁରି ମୋତେ ଭଲ ଲାଗିଲା ସେଠାରୁ ଖାଇବା। ଆଉ ଖାଇବା ବହୁତ ଟେଷ୍ଟ ଥିଲା। ତାପରେ ଆମେ ଗାଡ଼ି ବାହାର କଲୁ ଆଉ ରାତି ବି ହେଇଯାଇଥିଲା, ଏମିତି ସନ୍ଧ୍ୟା ହେଇଯାଇଥିଲା। ତ ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓ ଦେଖା ହେବା ମୋ ଗାଡ଼ି ସହିତ। ଜୟ ହିନ୍ଦ, ଜୟ ଭାରତ।